ଆଜି ଜଙ୍ଗଲରେ ଜନ୍ମାଷ୍ଟମୀର ଉତ୍ସବ ପାଳନ ହେଉଥିଲା। ମାମା, ଘରର ତ ସବୁ କାମ ସରିଗଲାଣି, ଚାଲ ଆମେ ଏବେ ବଜାରକୁ ଯିବା, ଜନ୍ମାଷ୍ଟମୀ ପାଇଁ ସବୁ ଜିନିଷ କିଣିକି ଆଣିବା। ହଁ ହଁ, ନିଶ୍ଚୟ ଯିବା, ମୁଁ କାମରୁ ଆଜି ଜଲ୍ଦି ଫେରି ଆସିବି, ତାପରେ ଆମେ ଦୁହେଁ ମିଶି ବଜାରକୁ ଯିବା। ତୋର ଯାହା ଇଚ୍ଛା ତୁ ସେଇଆ କିଣି ନେଇ ଆସିବୁ। ଏହାପରେ ଟିକି ଚଢ଼େଇ ସେଠାରୁ କାମ କରିବା ପାଇଁ ବାହାରିଗଲା ଏବଂ ମନେ ମନେ ଭାବୁଥାଏ, ମିକିକୁ ସିନା ମିଛ କହିଦେଇ ଆସିଲି, ହେଲେ ଘରକୁ ଗଲେ କ'ଣ କହି ବୁଝେଇବି, ସିଏ ଥାଏ ବହୁତ ଗରିବ ଏବଂ ତା ପାଖରେ କିଛି ପଇସା ନଥାଏ ଜିନିଷ କିଣିବାକୁ, ସେଥିପାଇଁ ସେ ଭାବିଥାଏ ତା ମାଲିକାଣୀକୁ କିଛି ଆଡ଼ଭାନ୍ସ ଟଙ୍କା ମାଗିବ ବୋଲି। ତାପରେ ଟିକି ଚଢ଼େଇ ତା ମାଲିକାଣୀଙ୍କ ଘରେ ପହଞ୍ଚିଗଲା। ଟିକି, ତୁ ଆସିଗଲୁ, ହଉ ହଉ ଠିକ୍ ଅଛି, ଏଇ ନେ ତ ଦରମା ଟଙ୍କା, ଆଜି ଜନ୍ମାଷ୍ଟମୀ ଥିବାରୁ ମୁଁ ସମୟ ଆଗରୁ ତୋ ପଇସା ତତେ ମୁଁ ଦେଇଦେଉଛି। ମାଲିକାଣୀ, ଏ କ'ଣ, ଆପଣ ମୋତେ ମୋ ଦରମା ଟଙ୍କା ଠାରୁ 1000 ଟଙ୍କା ଅଧିକ ଦେଇଛନ୍ତି। ମୁଁ ତତେ ଅଧିକ ଟଙ୍କା ଜାଣିଶୁଣି ଦେଇଛି, ତୁ ତ ପୁଅ ପାଇଁ କିଛି ଜିନିଷ କିଣିଦେବୁ, ଆଉ ଆଜି ହେଉଛି ଜନ୍ମାଷ୍ଟମୀ, ତୁ ତ କାହ୍ନା ପାଇଁ ବି କିଛି ଜିନିଷ କିଣିଦେବୁ। ସତରେ ମାଲିକାଣୀ, ଆପଣ ବହୁତ ଭଲ, ମୁଁ ଯେଉଁଠି ଆଗରୁ କାମ କରୁଥିଲି ସେ ତ ମୋତେ ଉଦ୍ଧାର ଦେବାକୁ ବି ପସନ୍ଦ କରୁନଥିଲେ, ଆଉ ଆପଣ ମୋତେ ଆଜି ଏତେ ସାହାଯ୍ୟ କରୁଛନ୍ତି, ଆପଣ ବହୁତ ଭଲ ମାଲିକାଣୀ। ଓହୋ ଟିକି, ତୁ ଆଉ ଏତେ ବି ମୋର ପ୍ରଶଂସା କରନା, ମୁଁ ତ ତତେ ଏଇ ଛୋଟ ସାହାଯ୍ୟ କରିଛି, ଆଜି ହେଉଛି ଉତ୍ସବର ଦିନ, ଯା ଘରକୁ ଯା, ତୁ ତୋ ପୁଅ ସହିତ ଆଜି ଦିନଟା ଖୁସିରେ କଟା। ଏହାପରେ ଟିକି ଚଢ଼େଇ ନିଜ ଘରକୁ ଫେରି ଆସେ। ସନ୍ଧ୍ୟାରେ ମା ପୁଅ ଦୁହେଁ ମିଶି ଭୋଗ ଓ ଅନ୍ୟାନ୍ୟ ଜିନିଷ କିଣନ୍ତି। ସନ୍ଧ୍ୟାରେ ଘରକୁ ଫେରିବା ପରେ ମା ପୁଅ ଦୁହେଁ ଘରକୁ ସୁନ୍ଦର ଭାବରେ ସଜେଇ ଦିଅନ୍ତି। ଘର ଅତି ସୁନ୍ଦର ସଜା ହୋଇଥିବାର ଦେଖି ମିକି ବହୁତ ଖୁସି ହୋଇଯାଏ। ଏହାପରେ ମା ପୁଅ ଦୁହେଁ ମିଶି ପୂଜା କରିବା ଆରମ୍ଭ କରିଦିଅନ୍ତି। ପୂଜା ସାରିବା ପରେ ଟିକି ଚଢ଼େଇ ତା ରୋଷେଇ କାମ ଆରମ୍ଭ କରିଦିଏ। ଏହିପରି ଭାବରେ ମା ପୁଅ ଦୁହେଁ ମିଶି କ୍ଷୀରି ପୁରୀ ଖାଇ ଆନନ୍ଦରେ ଜନ୍ମାଷ୍ଟମୀ ପାଳନ କରନ୍ତି।